ଖୋଲିବ ଶ୍ରୀମନ୍ଦିର। ଡିସେମ୍ବର ତୃତୀୟ ସପ୍ତାହରେ ବଡ଼ଦେଉଳକୁ ଯିବେ ଶ୍ରଦ୍ଧାଳୁ। ନଅ ମାସ ପରେ ଜଗାକୁ ଦେଖିବ ଆଖି। ପରିଚାଳନା କମିଟି ବୈଠକ ପରେ ବଢ଼ିଲା ଆଶା। ଜଗାଦୁଆରେ ଜଗିଛି ଭକ୍ତ। କେବେ ଖୋଲିବ ବଡ଼ଦେଉଳ ଆଉ ଦର୍ଶନ କରିବେ ବଡ଼ ଠାକୁରଙ୍କୁ। ପରିଚାଳନା କମିଟି ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୟାନ ଦେଖାଇଛି ଆଶା। ଦର୍ଶନ ପାଇଁ ପ୍ରସ୍ତୁତି ଓ ରୂପରେଖ ପାଇଁ କମିଟିର ଗଠନ। ସମସ୍ତ ପ୍ରସ୍ତୁତି ପାଇଁ ଲାଗିବ ପ୍ରାୟ ଏକ ମାସର ସମୟ। ଡିସେମ୍ବର ତୃତୀୟ ସପ୍ତାହ ସୁଦ୍ଧା ଖୋଲିପାରେ ଶ୍ରୀମନ୍ଦିର। କାହାକୁ କେମିତି ଦର୍ଶନ ପାଇଁ ଅନୁମତି ଦିଆଯିବ ସେ ନିଷ୍ପତ୍ତି ନେବ କମିଟି। ଏହି କମିଟିରେ ରହିଛନ୍ତି ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପି। ଆଜିରୁ ଏକ ମାସ ପରେ ଧରନ୍ତୁ ଥାର୍ଡ ୱିକ୍ ଅନୱାର୍ଡ଼ସ୍ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ରୁଲ୍ସ ରେଗୁଲେସନ୍, କାହାକୁ ଛଡ଼ା ହେବ, କ'ଣ କରାହେବ, କେତେ କ'ଣ କରାଯିବ, ସେହି ହିସାବରେ ରେଡ଼ି ହୋଇପାରିବା। ତା ପାଇଁ ଆମେ ତିନିଟା କନ୍ସଲଟେସନ୍, ତିନିଟା ଆମେ ଏବେ କରିବୁ, ତିନିଟା ଲୋକଙ୍କ ସାଙ୍ଗରେ ମତାମତ ନେବୁ। ପ୍ରଥମେ ହେଲା ଗୋଟେ କମିଟିର ଗଠନ କରାହେଇଛି, ଯାହାକି ଯେଉଁଠିକି ମୁଁ ରହିବି, ଏସ୍ପି, କଲେକ୍ଟର ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ରହିବେ। ସେପଟେ ଚଳିତ ବର୍ଷ ଶ୍ରୀମନ୍ଦିର ପାଇଁ 154 କୋଟି ଟଙ୍କାର ବଜେଟକୁ ଅନୁମୋଦନ ମିଳିଛି। କରୋନା କାରଣରୁ ଖର୍ଚ୍ଚ ବଢ଼ିଛି, କମିଛି ଆୟ, ସେଇଥିପାଇଁ ଅନଲାଇନ୍ରେ ଡୋନେସନ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଛି। ଖାସ୍ କରି ନୂଆ ବର୍ଷରୁ ଶ୍ରୀମନ୍ଦିର ପାଇଁ ଅନଲାଇନ୍ରେ ଡୋନେସନ୍ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯିବ। ଆସନ୍ତା ଶନିବାର ନାଗାର୍ଜୁନ ବେଶ ହେବ କି ନାହିଁ ତା ଉପରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ସେହିପରି 8 ଦ୍ୱାରରେ ହେବାକୁ ଥିବା ରୂପା ଛାଉଣୀର ଡିଜାଇନ୍ 19ରେ ଚୂଡ଼ାନ୍ତ ହେବ। ସେବାୟତଙ୍କୁ ମଧ୍ୟ ପଞ୍ଚମ କିସ୍ତିରେ ସହାୟତା ରାଶି ଦିଆଯିବ। ପ୍ରଥମେ ଚ୍ୟାଲେଞ୍ଜ ରହିଲା ଆମର ଇନକମ୍ ବହୁତ କମିଯାଇଛି, ଆଉ ଦ୍ୱିତୀୟ ଆମର ଏକ୍ସପେଣ୍ଡିଚର୍ ବଢ଼ିଯାଇଛି। କାହିଁକି ଆମର ଏକ୍ସପେଣ୍ଡିଚର୍ ନର୍ମାଲ୍ ଏକ୍ସପେଣ୍ଡିଚର୍ ସବୁ ଚାଲୁ ରହିଛି, ତ ସେ ପାଇଁ ଆମେ ଏବେ ନିଷ୍ପତ୍ତି ହୋଇଛି 3-4 ଜିନିଷ ଇନକମ୍ ବଢ଼ାଇବା ପାଇଁ ବି ଆମେ ଗୋଟେ ଅନଲାଇନ୍ ଡୋନେସନ୍ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ଆରମ୍ଭ କରାଯିବ। ଦ୍ୱିତୀୟ ବାକି ଆମର ଆଜିର ଡିସ୍କସନ୍ ହିସାବରେ ନାଗଭୂଷଣ, ଆମର ନାଗାର୍ଜୁନ ଭେଷ ଅଛି ପଞ୍ଚୁକରେ, ଯାହା ତା ପାଇଁ ବି ଆଜି ଡିସ୍କସନ୍ ହେଇଛି, ଶନିବାରକୁ ସବୁ ମିଟିଂ ବସିବ। ବଜେଟ୍ ଥିଲା ଆଜିର ମୁଖ୍ୟ ପ୍ରସଙ୍ଗ, ତ କେମିତି ଭକ୍ତମାନେ ପିଲଗ୍ରିମ୍ମାନଙ୍କ ପାଇଁ କ'ଣ କ'ଣ ସୁବିଧା କରିହେବ, ଆଉ ସେବାୟତ ଫ୍ୟାମିଲି ପ୍ଲସ୍ ସମସ୍ତ ପୁରୀ ଲୋକାଲ ଲୋକ, ଆଉ ଏହିସବୁ ବିଷୟରେ ମୁଖ୍ୟତଃ ଆଲୋଚନା ହେଲା। ପ୍ରି ବଜେଟ୍ ଏ ବର୍ଷ ତ କରୋନା ପାଇଁ କିଛି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଛି। ତେବେ ସାରା ଓଡ଼ିଶାବାସୀଙ୍କ ନଜର କେବେ ଖୋଲିବ ଶ୍ରୀମନ୍ଦିର? ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।